ମା ହଁ ମାଙ୍କ ପବିତ୍ର ପୀଠ ରାମଚଣ୍ଡୀ ମାଙ୍କ ପବିତ୍ର ପୀଠ। ଜୟ ମା ମାଙ୍କ ପୀଠ ଏଇଟା। ଏଠି ଆମର ଇତିହାସ ଅଛି କି ଓଃ ମା ବଳଦ ବାଘ ମିଶିକି ହଳ କରୁଥିଲେ ଦେଖିପାରୁଥିବେ। ପରେ ବସନ୍ତ ନାହିଁ ଦଣ୍ଡନ ଅପରାଧ ବିବାଦ ପ୍ରମାଣିତ ଗଡ଼ ବିପର୍ଷଣ ଜନଶକ୍ତିରେ ବାଘ ବଳଦ ମିଶିକି ହଳ କରୁଥିଲେ ଜାଗାରେ। ଜୟ ମା ରାମଚଣ୍ଡୀ। ମା ଗୋଟା ଭଲ ଜମା ମନ୍ଦିର ପାଖରେ ଚାଲ बाबाजी को पैसा मिला दियो